ଅଧ୍ୟାୟ ବ୍ରହ୍ମାଙ୍କ ଗୁରୁ ସ୍ୱତମ କ୍ଷେତ୍ରକୁ ଗମନ ଓ କାଳ ତତ୍ତ୍ୱ ଭୁଜ ହେତୃବାକୁ ବର୍ଣ୍ଣନ ଶୁଣନ୍ତୁ ବିଭୁଦ ଜନେ ଅପୂର୍ବ ଚରିତ ଯାହା ଶ୍ରବଣରେ କର୍ଣ୍ଣ ହୋଇବ ପବିତ୍ର ଯେଉଁ ଲୀଳାମୟ ନାଥ ଜଗତ ଘାରି ତାହାଙ୍କ ଲୀଳା ଖେଳାକୁ କିଏ ପାରେ ବାରି ଶ୍ରୀ ପୁରୁଷୋତ୍ତମଙ୍କ ନାମୀ ମଣ୍ଡଳରେ ବିଜୟ କରିନଛନ୍ତି ସତ ଦଳ ପରେ ବଡ ଦେଉଳରେ ଯେଉଁ ରତ୍ନ ସିଂହାସନେ ତାହା ମଧ୍ୟ ଲକ୍ଷେ ଶାଳ ଗ୍ରାମ ବିଦ୍ୟମାନେ ତାପରେ ବସି ଅଛନ୍ତି ପ୍ରଭୁ ଚକା ଡୋଳା ଭକ୍ତଙ୍କ ନିମନ୍ତେ କରିବାକୁ ଲୀଳା ଖେଳା ଚକା ଚକା ଆଖି ମେଲି ଜଗତ ଦେଖନ୍ତି ବାୟୁ ପ୍ରସାରିଣ ସକଳ ଭକ୍ତଙ୍କୁ ଡାକନ୍ତି ଯେମନ୍ତ ମହିମା ଅଟେ ଯେଉଁ ପ୍ରଭୁଙ୍କର ବର୍ଣ୍ଣନା କରିବି କିବା ମୁକ୍ତି ଛାରନର ବ୍ରହ୍ମାକୁ ଆଦେଶ ଦେଲେ ଜଗତ ଜୀବନ ନୀଳ ସୁନ୍ଦରକୁ ତୁମ୍ଭେ କର ଆଗମନ ସେଠାରେ ତପସ୍ୟା କଲେ ନାମକୁ ପାଇବ ପୁରୁଷୋତ୍ତମ କ୍ଷେତ୍ରର ଅତିହ ଜାଣିବ ଏଭାବେ ଆଦେଶ ଦେଲେ ଯମୁ ଜଗନ୍ନାଥ ମିଳିଲେ ନୀଳ ସୁନ୍ଦରେ ଯାଇ ଲୋକନାଥ ଅଳପ ବଟ ତଳରେ ବିଜୟ କରିଣ ଭଜନ କରିଲା ତମେ ଲୟ ଲଗାଇଣ ଏହିପରି ଭାବେ ବହୁ ଦିନ ଗଲା ବହି ତାପରେ ଯାହା ହେଲା ଶୁଣ ମନ ଦେଇ ଅତ୍ୟନ୍ତ ତୃଷାର୍ଥ କରି ଏକ ଗୋଟି କାଳ ଉଡି ଉଡି ମିଳିଲା ରୋହିଣୀ କୁଣ୍ଡ ପାକ ଗିଲା ସେ କୁଣ୍ଡ ଜଳ ହୋଇଅଛି ପୂର୍ଣ୍ଣ ଆତ୍ମା ସନ୍ତୋଷ କରିଣ କଲା ସେ ହୁସ୍ନାନ ତାପରେ ସେ ଜଳ ପୂର୍ଣ୍ଣ କୁଣ୍ଡରେ ବୁଡ଼ିଲା ସ୍ନାନ ସାରିଣ ନୀଳ ମାଧବେ ଦେଖିଲା ନବୀନ ନିରୋଧ କାନ୍ତି ମତି ମନୋହର ଶଙ୍କ ଚକ୍ର ଗଦା ପଦ୍ମ ପଦ୍ମ ସବୁ ଚିଅସ୍ତର ନୀଳ ମେଘରେ ବିଜୁଳି ଜେସନେ ସଭଇ ପ୍ରଭୁଙ୍କ ଶ୍ରୀ ଅଙ୍ଗ ସୋମାତେ ମନ୍ତ ରାଜଇ ଦକ୍ଷିଣ କାକ ମନରେ ଆନନ୍ଦ ଲଭିଲା ପୁନଃ ପୁନଃ ପ୍ରଣିପାତ ପୟରେ ହଗିଲା ନିଉ ଛାଳି ହୋଇ ତଳେ ଗଡ଼ିଲା ସେ କାକ ଜମିନୀ ସମସ୍ତ ଦେଖୁଥାନ୍ତି ରହି ପାକ ଅନେକ ସମୟ କାଳ ଗଡ଼ନ୍ତେ ସେଠାରେ ବିଷ୍ଣୁ ସୁମରିଣ ପ୍ରାଣ ତେଜିଲା ସତ୍ୱରେ ନୀଳକଣ୍ଠେ ସ୍ୱର ତ୍ୟାଗ କରି ସହନ ଶଙ୍ଖ ଚକ୍ର ଗଦା ପଦ୍ମ ହେଲା ବିଦ୍ୟମାନ ଅତି ମନୋହର ବେଶ ହୋଇ କାକ ଗୋବର ଶ୍ରୀ ନୀଳ ମାଧବ ପାଶେ ମିଳିଲା ସତ୍ୱର ଇଏ ମନ୍ତ ସ୍ୱରୂପ ନେତ୍ରେ କାକଟାର ଦେଖି ମନେ ମନେ ଦେବେ ଦବର ହେଲେ ଅତି ସୁଖୀ ନାବର ହୃଦୟ ପଦ୍ମ ବସି ଚିନ୍ତା କଲେ କାକ ମୁକ୍ତି ପରେ ପ୍ରାଣୀ ମୁକ୍ତି ହେବେ ହେଲେ ତେଣୁ ଏଇ ସୃଷ୍ଟି କ୍ରମେ କ୍ରମେ କ୍ଷୀଣ ହେବ ନୂତନ ଯୁଗ ନାବର ଉଦ୍ଭବ ହୋଇବ ଆହୁରି ମଧ୍ୟ ମନରେ କରିଲେ ବିଚାର ସଂଶୟ ଜାତ ହୋଇଲା ତାହାଙ୍କ ମନର ଭାବିଲେ ତବ ପୟରେ ନାହିଁ ଏଠି ଫଳ କେବଳ ଭଜନ କଲେ ପ୍ରଭୁ ଆଦି ମୂଳ ତାହାଙ୍କ ନାମକୁ ସଦା କରିଲେ କୀର୍ତ୍ତନ ସ୍ୱୟଂ ବ୍ରହ୍ମାଙ୍କର ଅଙ୍ଗେ ଗେଲେ ନିମଗ୍ନ ଇଏ ମନ୍ତ ବିଚାରି ହରି ବୋଲି କହି
গড়িগল চুড়ি আনন্দিত হই সকল অরুষ তাঙ্ক অঙ্গু হেলা নাচ পরম ব্রহ্ম স্বরূপ হইলা প্রকাশ এটি পূর্বে ভগবান বিষ্ণু বিধাতাঙ্কু অন্তহিত হইতিলে কহি সে তৎকু সাক্ষাত রে ব্রহ্মা তাহা দেখি নয়নরে অপার আনন্দ সে হইলে মনরে যেউ হরিঙ্কর নাম করিলে স্মরণ সর্ব পাপ তাপ অনু হুয়ে নিরক্ষণ তাহাঙ্ক মহিমা অন্তে দেবে অগোচর মুসার নর কিশবা বর্ণি বিমুখর ব্রহ্মা নারায়ণ কর কথোপ কথন দাতাঙ্কর শ্রী পুরুষতম দর্শন কাক পড়ি চতুর্ভুজ মূরতি বগিলা যুগ যুগ কুশেটারে দ্বিজমান হেলা হেমন্ত অটাই ক্ষেত্র সমাচার অধম ক্ষেত্র মোহন কলয়া গীতর ইতি শ্রীমত ভাগবতে শ্রীজগন্নাথ পুরাণে ব্রহ্মা বিষ্ণুঙ্কর কথোপ কথনে নাম তৃতীয় অধ্যায়। Chugga, no, no, no.